ସାଙ୍ଗମାନେ, ଆଜି ସରିଗଲା, ମାନେ କାଲି ସରିଗଲା, କାର୍ତ୍ତିକ ମାସ ସରିଗଲା। ଆଜି ମାର୍ଗଶିରର ପ୍ରଥମ ଗୁରୁବାର। ତେଣୁ ମାର୍ଗଶିର ପ୍ରଥମ ଗୁରୁବାରରେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। କିନ୍ତୁ ଆଜି ଆଉ ଗୋଟେ ଦିନ ହେଉଛି ଛାଡ଼ଖାଇ। ଆଜ୍ଞା, ଛାଡ଼ଖାଇ ମାନେ ଖାଲି କ'ଣ ଆଇଁଷ ଖାଇବା, ସେଇଟାକୁ କ'ଣ ଛାଡ଼ଖାଇ କୁହାଯାଏ କି? ମାସଟାଙ୍କ ତମେମାନେ ସବୁ ଜିନିଷଟା ଛାଡ଼ିଥାଅ, ଆଜି ଛାଡ଼ଖାଇ ଗୋଟେ ଦିନ ହେଲା ବୋଲି ଯାହା ଛାଡ଼ିଛ ତାକୁ କ'ଣ ମାନେ ତା ଭିତରେ କ'ଣ ଖାଲି ଆଇଁଷଟା ଯାଉଛି, ଖାଲି ଆଇଁଷଟା ଖାଇବ କି? ସେମିତି ହେଲେ ତ ବର୍ଷଟାଙ୍କ 4-5 ମାସ ଯଦି କାର୍ତ୍ତିକ ମାସ ହୁଅନ୍ତା ତାହେଲେ ଭଲ ହୁଅନ୍ତା, ଜୀବଜଗତ ଟିକେ ଉଦ୍ଧାର ପାଇଯାଆନ୍ତେ। ଏମିତି ମାନେ ଛାଡ଼ଖାଇ କାର୍ତ୍ତିକ ମାସ ହେଲା ପୂର୍ବରୁ ଲୋକମାନେ ଆଗେ ଖୋଜି ଦେଉଛନ୍ତି କ୍ୟାଲେଣ୍ଡରରେ ଛାଡ଼ଖାଇଟା କେଉଁ ବାରରେ ପଡ଼ୁଛି, କାରଣ ସେଇଦିନ ସେମାନେ ଛାଡ଼ଖାଇ କରିବେ ବୋଲି, ଆଇଁଷ ଖାଇବେ ବୋଲି। ତାହେଲେ କାର୍ତ୍ତିକ ମାସ ପାଳୁଛନ୍ତି କାହିଁକି ଆଜ୍ଞା? ଯେଉଁଟା ସବୁ ଜିନିଷ ହବିଷରେ ଛଡ଼ା ଯାଇଥାଏ, ଯେମିତିକି ହରଡ଼ ଡାଲି, ମସୁର ଡାଲି, ଆଉ ହେଉଛି ବାଇଗଣ, ଆଉ ଅନ୍ୟାନ୍ୟ ଅନ୍ୟାନ୍ୟ ସବୁ ଜିନିଷ, ଯେଉଁ ପରିବା ସବୁ, ସେଗୁଡ଼ା ଖାଆନ୍ତିନି ନା। କାରଣ ହବିଷ କଲାବେଳେ ସେମାନେ ଖାଲି ଖାଆନ୍ତି ଓଉ ଆଉ ମୁଗ ଡାଲି, ସାରୁ, କନ୍ଦମୂଳ, ଅଗସ୍ତି ଶାଗ, ଏଇସବୁ ଜିନିଷ ଖାଇକି ସେମାନେ ହବିଷ କରିଥାନ୍ତି। ସେଇଥିପାଇଁ ମାସଟାଙ୍କ ସେଇ ଜିନିଷ ଗୁଡ଼ା ଖାଇଥାନ୍ତି, ଅନ୍ୟ ସବୁ ଜିନିଷ ଗୁଡ଼ା ବାରଣ କରିଥାନ୍ତି ବା ଛାଡ଼ିଥାନ୍ତି ବୋଲି, ସେଇ ଜିନିଷଟାକୁ ଖାଇବେ ବୋଲି ସେଇଥିପାଇଁ ଛାଡ଼ଖାଇ କୁହାଯାଏ। ତା ବୋଲି ନୁହେଁ ଯେ ଆମେ ଛାଡ଼ଖାଇ କରିବୁ, ଛାଡ଼ଖାଇ ଛାଡ଼ି ଦେଇଛୁ, ଆଇଁଷଟା ଖାଇବୁ। ଆଇଁଷ ଛଡ଼ା ବି ବହୁତ ଜିନିଷ ଅଛି ନା। କାର୍ତ୍ତିକ ମାସ କାଲି ସରୁ ସରୁକା ଆଜି କାହିଁ ଆଇଁଷ ଖାଉଛନ୍ତି? ତାହେଲେ ସେ ମାସକର ଧର୍ମ କ'ଣ ଲାଭ ଅଛି? ଠିକ୍ କହିଲି କି ଭୁଲ କହିଲି, ମୋତେ କମେଣ୍ଟରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।